ଆପଣ ସୁଭଦ୍ରା ଯୋଜନାର ଲାଭ ପାଉଛନ୍ତି କି? ଆପଣଙ୍କ ଆକାଉଣ୍ଟକୁ ଚତୁର୍ଥ ଇନଷ୍ଟଲମେଣ୍ଟ ଟଙ୍କା ଆସିବ କି ନାହିଁ ଏବଂ 2025ରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ କେମିତି ନୂଆ ଅନଲାଇନ୍ ଆପ୍ଲାଏ କରିବେ? ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କହିବି ଯାହା 90% ଲୋକ ଜାଣିନାହାନ୍ତି। ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି ସୁମନ ଯୋଜନା ଆଲର୍ଟ ଚ୍ୟାନେଲ, ଯେଉଁଠି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍, ସୁଭଦ୍ରା ଯୋଜନା, ପେନ୍ସନ୍, ଲାଲଡି ଯୋଜନା ଭଳି ସମସ୍ତ ସଠିକ୍ ଅପଡେଟ୍ ସବୁଠୁ ପ୍ରଥମେ ଆଣିଦେଉଛୁ। ଚ୍ୟାନେଲ ନୂଆ ଅଛି, ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁତ ବଡ଼ ସପୋର୍ଟ। ସୁଭଦ୍ରା ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ ବଡ଼ ସ୍କିମ୍, ଯାହାର ଉଦ୍ଦେଶ୍ୟ ମହିଳାମାନଙ୍କୁ ଆର୍ଥିକ ସାହାଯ୍ୟ, ଗ୍ରାମାଞ୍ଚଳ ମହିଳାଙ୍କ ସଶକ୍ତିକରଣ, ସେଲ୍ଫ ଏମ୍ପ୍ଲୟମେଣ୍ଟର ସୁଯୋଗ। ଏପର୍ଯ୍ୟନ୍ତ ପ୍ରଥମ ଇନଷ୍ଟଲମେଣ୍ଟ, ଦ୍ୱିତୀୟ ଇନଷ୍ଟଲମେଣ୍ଟ, ତୃତୀୟ ଇନଷ୍ଟଲମେଣ୍ଟ, ଏବେ ସବୁଠୁ ବଡ଼ ପ୍ରଶ୍ନ, ଚତୁର୍ଥ ଇନଷ୍ଟଲମେଣ୍ଟ କେବେ? ନ୍ୟୁଜ୍ ଚ୍ୟାନେଲ ଏବଂ ଅଫିସିଆଲ ସୋର୍ସ ଅନୁସାରେ ଗଭର୍ଣ୍ଣମେଣ୍ଟ ଚତୁର୍ଥ ଇନଷ୍ଟଲମେଣ୍ଟ ଉପରେ ପୁରା ଫୋକସ୍ କରୁଛି। ଯେଉଁମାନେ ପ୍ରଥମେ ଇକେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ଦ୍ୱିତୀୟ ହେଉଛି ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ନାହିଁ, ପ୍ରିଭିୟସ୍ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କ ପାଇଁ ଚତୁର୍ଥ ଇନଷ୍ଟଲମେଣ୍ଟ କନଫର୍ମ। ଯଦି ଆପଣଙ୍କୁ ପୂର୍ବ ଇନଷ୍ଟଲମେଣ୍ଟ ମିଳିନି ତେବେ କମେଣ୍ଟ କରନ୍ତୁ, ନଟ୍ ରିସିଭ୍, ମୁଁ ରିପ୍ଲାଏ ଦେବି। ସାଧାରଣତଃ ଟଙ୍କା ସକାଳ 9ରୁ ସନ୍ଧ୍ୟା 5 ଭିତରେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯାଏ। SBI, BOI, UCO, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସବୁରେ ଡିବିଟି ମାଧ୍ୟମରେ। ଏହି 5ଟି କାରଣରୁ ଟଙ୍କା ଅଟକିପାରେ। ପ୍ରଥମେ ହେଉଛି ଇକେୱାଇସି ଇନକମ୍ପ୍ଲିଟ୍, ଦ୍ୱିତୀୟ ହେଉଛି ଆଧାର ବ୍ୟାଙ୍କ ମିସମ୍ୟାଚ୍ ହେବା, ତୃତୀୟ ହେଉଛି ମାଲ୍ଟିପଲ୍ ଆପ୍ଲିକେସନ୍, ଚତୁର୍ଥ ହେଉଛି ରଙ୍ଗ IFSC କୋଡ୍, 5 ନମ୍ବର ହେଉଛି ମୋବାଇଲ ନମ୍ବର ଇନଆକ୍ଟିଭ୍। ଏହି ଭିଡ଼ିଓ ଡିସ୍କ୍ରିପସନରେ ଚେକଲିଷ୍ଟ ଦେଇଛି, ଯାହା ଦେଖନ୍ତୁ। 2025ରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଏବେ ଅନଲାଇନ୍ ଆପ୍ଲାଏ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ହେଉଛି ଅଫିସିଆଲ ପୋର୍ଟାଲ ଖୋଲନ୍ତୁ, ଦ୍ୱିତୀୟ ହେଉଛି ନ୍ୟୁ ରେଜିଷ୍ଟ୍ରେସନ କ୍ଲିକ୍ କରନ୍ତୁ, ତୃତୀୟ ହେଉଛି ଆଧାର ପ୍ଲସ୍ ମୋବାଇଲ OTP, ଚତୁର୍ଥ ବ୍ୟାଙ୍କ ଡିଟେଲ୍ସ ଫିଲ୍ କରନ୍ତୁ, ପଞ୍ଚମ ହେଉଛି ସବମିଟ୍ ଆଣ୍ଡ ଏକ୍ନୋଲେଜମେଣ୍ଟ ଡାଉନଲୋଡ୍। ଏହି ଭୁଲ କଲେ ଆପ୍ଲିକେସନ ରିଜେକ୍ଟ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ମହିଳା ପଚାରୁଛନ୍ତି, ମିନି ଟ୍ରାକ୍ଟର କିମ୍ବା ଟ୍ରାକ୍ଟର ସବସିଡି ସହ ସୁଭଦ୍ରା ଯୋଜନା ମିଳିବ କି? ହଁ, ଏଲିଜିବୁଲ କେସ୍ରେ ପସିବଲ, କିନ୍ତୁ ଇନକମ୍ ପ୍ଲସ୍ ଲ୍ୟାଣ୍ଡ ରେକର୍ଡ ଇମ୍ପୋର୍ଟାଣ୍ଟ। ଏହା ଉପରେ ଅଲଗା ଭିଡ଼ିଓ ଆସିବ, କମେଣ୍ଟ କରନ୍ତୁ। ଟ୍ରାକ୍ଟର ଆପଣଙ୍କ କମନ କ୍ୱେଶ୍ଚନ୍, SMS ନ ଆସିଲେ ବ୍ୟାଙ୍କ ପାସବୁକ୍ ଚେକ୍ କରନ୍ତୁ, ଷ୍ଟାଟସ୍ ପେଣ୍ଡିଂ ଥିଲେ ବ୍ଲକ ଅଫିସ ଭିଜିଟ୍ କରନ୍ତୁ। ତୃତୀୟ ହେଉଛି ନେମ୍ ଲିଷ୍ଟରେ ନଥିଲେ କରେକ୍ସନ୍ ୱିଣ୍ଡୋ ୱେଟ୍ କରନ୍ତୁ। ସାଙ୍ଗମାନେ, ସୁଭଦ୍ରା ଯୋଜନା ଏକ ଲାଇଫ୍ ଚେଞ୍ଜିଂ ସ୍କିମ୍। ଏହି ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଚତୁର୍ଥ ଇନଷ୍ଟଲମେଣ୍ଟ ଆସିଛି କି ନାହିଁ। ମୁଁ ସବୁ କମେଣ୍ଟକୁ ରିପ୍ଲାଏ କରିବି। ଜୟ ଓଡ଼ିଶା, ଜୟ ସୁଭଦ୍ରା ଯୋଜନା।